ଏ ଜଙ୍ଗଲରେ ଗୋଟିଏ ବାଘ, ଏକ ଗାଈ ତା ଛୁଆ ସହିତ ରହୁଥିଲା। ବାଘଟି ଭୟଙ୍କର ଶକ୍ତିଶାଳୀ ଥିଲା। ବାଘର ଭୟରେ ଜଙ୍ଗଲରେ ସବୁ ପଶୁପକ୍ଷୀ ଭୟଭୀତ ହୋଇ ରହୁଥିଲେ। ଅନ୍ୟ ପକ୍ଷରେ ଗାଈ ଦୟାଳୁ, ନିର୍ଦ୍ଦୋଷ ଥିଲା। ଗାଈ ଜନ୍ମ ଦେଇଥିବା ଛୁଆ ସହିତ ଜଙ୍ଗଲରେ ବସବାସ କରୁଥିଲା। କିନ୍ତୁ ଦିନେ ବାଘଟି ନଜର ପଡ଼ିଲା ଗାଈ ଓ ତାର ଛୁଆମାନଙ୍କ ଉପରେ। ହଠାତ୍ ସକାଳେ ବାଘଟି ନିଜ ଶିକାର ଖୋଜିବାକୁ ଯାଇ ଗାଈ ପାଖକୁ ଆସିଲା। ବାଘଟି ଭାବିଲା, ଏଇ ଗାଈ ଓ ତାର ଛୁଆମାନଙ୍କୁ ମାରିବା ମୋ ପାଇଁ ସହଜ ହେବ। ଯଦି ମୁଁ ଏମାନଙ୍କୁ ମାରି ଖାଇଦେବି, ମୋ ଭୋକ ରହିବ ନାହିଁ ଆଉ ମୋତେ ଭୋକ ଲାଗିବ ନାହିଁ। ବାଘଟି ଚୁପଚାପ ଗାଈ ପାଖକୁ ଓ ତା ଛୁଆ ପାଖକୁ ଗଲା। ଗାଈର ନଜର ବାଘ ଉପରେ ନଥିଲା, ତାର ଘାସ ଖାଇବା ଉପରେ ନଜର ଥିଲା। ହଠାତ୍ ବାଘ ଉପରେ ଗାଈର ନଜର ପଡ଼ିଲା। ଗାଈ ବୁଝିଗଲା ଯେ ବାଘଟି ମୋ ଛୁଆମାନଙ୍କୁ ମାରିବା ପାଇଁ ଆସୁଛି। ଗାଈ ବାଘଟି ଅନୁରୋଧ କରି କହିଲା, "ହେ ବାଘ ଭାଇ, ମୁଁ ଜାଣି ତୁମେ ମୋ ଛୁଆମାନଙ୍କୁ ମାରିବା ପାଇଁ ଆସିଛ। କିନ୍ତୁ ଆମକୁ ମାରିବା ପୂର୍ବରୁ ଆମ ଅନୁରୋଧ ଟିକେ ଶୁଣ। ମୋର ଛୁଆମାନେ ମା କ'ଣ ଭଲ ଭାବରେ ଜାଣିନାହାନ୍ତି। ଆମକୁ ଆଉ କିଛି ଦିନ ସମୟ ଦିଅ। ଯେତେବେଳେ ମୋ ଛୁଆମାନେ ମୋ ବଡ଼ ହୋଇଯିବେ, ସେତେବେଳେ ତୁମ ପାଖକୁ ମୁଁ ନିଶ୍ଚିତ ଭାବରେ ଫେରି ଆସିବି।" ବାଘଟି ଗାଈର ଅନୁରୋଧ ଗଭୀର ଭାବରେ ଚିନ୍ତା କଲା। ଗାଈର ମମତା ଦେଖିକି ବାଘ ରାଜି ହେଲା। ଗାଈର ପରିସ୍ଥିତି ଦେଖି ବାଘ କହିଲା, "ଠିକ୍ ଅଛି, ତୁମକୁ ଏକ ସୁଯୋଗ ଦେବା ଉଚିତ।" ବାଘଟି କହିଲା, "ଠିକ୍ ଅଛି, ମୁଁ ତୁମକୁ କିଛି ଦିନ ସମୟ ଦେଉଛି, ଦେଇପାରିବି। କିନ୍ତୁ ତୁମେ ସେଇ ସମୟ ପୂର୍ବରୁ ମୋ ପାଖକୁ ଫେରି ଆସିବ। ଯଦି ତୁମେ ନ ଫେରିବ, ତୁମମାନଙ୍କୁ, ତୁମ ଛୁଆ ଆଉ ତୁମକୁ ଖାଇ ଦେଇପାରିବି।" ଗାଈ ଛୁଆମାନଙ୍କୁ ଧରି ଏକ ନିରାପଦ ଜାଗାକୁ ଚାଲିଗଲା। ଛୁଆମାନଙ୍କୁ ସୁସ୍ଥ ସବଳ କରିଲା। କିଛି ଦିନ ପରେ ଗାଈ ତାର ଛୁଆମାନଙ୍କୁ ଧରି ବାଘ ପାଖ ନିକଟକୁ ଫେରି ଆସିଲା। ବାଘ ଗାଈମାନଙ୍କ ଛୁଆମାନଙ୍କୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ବାଘଟି ଭାବିନଥିଲା ଯେ ଗାଈ ମୋ ପାଖକୁ ଫେରି ଆସିବ। ବାଘଟି କହିଲା, "ତୁମେ ମୋ ପାଖକୁ ଫେରି ଆସିଲ। ତୁମେ ଚାହିଁଛ ତ ଅନ୍ୟ ଜାଗାକୁ ଚାଲି ଯାଇଥାନ୍ତ, କିନ୍ତୁ ମୋ ଜାଗାକୁ ତୁମେ ଫେରି ଆସିଲ। ତେଣୁ ମୁଁ